ଓମ୍ ସେରାମ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟିକୁ ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ ବାବାଙ୍କର ଭିଡ଼ିଓ ସକାଳ 7ଟାରେ ମାନେ ମର୍ଣ୍ଣିଂ ମର୍ଣ୍ଣିଂରେ ଅପଲୋଡ୍ ହେଇଯାଉଛି। ଆପଣମାନେ ବାବାଙ୍କୁ ଦର୍ଶନ କରନ୍ତୁ, ଯେକୌଣସି ମନର ଅଛି ଖୋଲି ଖାଲି କରି କହିଦିଅନ୍ତୁ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ ବହୁତ ସୁନ୍ଦର, ଆଜି ହେଉଛି ପବିତ୍ର ମାର୍ଗଶୀର ମାସ ଦ୍ୱିତୀୟ ପାଳି ଗୁରୁବାର, ଆଉ ଗୁରୁବାରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ସମସ୍ତଙ୍କୁ ମା ମହାଲକ୍ଷ୍ମୀ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣ ସମସ୍ତେ ହସୁଥାଉ, ସମସ୍ତେ ଫ୍ୟାମିଲିଙ୍କ ସାଥିରେ ବହୁତ ଭଲରେ ଥାଉ, ବହୁତ ଖୁସିରେ ଥାଉ, ଏତିକି ମୁଁ ସବୁବେଳେ ମା ମହାଲକ୍ଷ୍ମୀ ଜୟ ଶ୍ରୀରାମ ବାବା ଶିରିଡ଼ି ସନ୍ଥ ସାଇନାଥଙ୍କ ଠାରେ ମୁଁ ସବୁଦିନେ ପ୍ରାର୍ଥନା କରେ। ଚାଲ ଏମିତି ତ ସବୁଦିନ ପରି ଆଜି ପଦୀ ଅଧିକ ମଧ୍ୟ କହିଦେଉଛି। ଆଉ ଦେଖନ୍ତୁ ବାବାଙ୍କୁ ଦର୍ଶନ କରନ୍ତୁ, ବହୁତ ସୁନ୍ଦର ତ ଦେଖୁଥିବେ, ଫୁଲରେ ସଜାସଜି ହେଇଯାଇଛି ପୂଜା ରୁମ୍ଟା। ସେପଟେ ମୁଁ ମାଣ ବସେଇଛି ମାର୍ଗଶୀର ଦ୍ୱିତୀୟ ପାଳି ଗୁରୁବାର, ଆଉ ବହୁତ ସୁନ୍ଦର ଲାଗନ୍ତି। ଏମିତି ଚାଲିଛି ସବୁ ପୂଜାବିଧି, ଦେଖୁଥିବେ ପୂଜା ରୁମ୍ଟା କେମିତି ଲାଗୁଛି। ଲାଇଟ୍ଟା ଅଫ୍ କଲେ ଆହୁରି ବଢ଼ିଆ ଲାଗିବ ନା କ'ଣ, ଟିକେ ଲାଇଟ୍ଟା ଅଫ୍ କରି ଦେଖାଉଛି। ବାପରେ ବାପ, ବହୁତ ସୁନ୍ଦର ଲାଗୁଛି ବାବାଙ୍କର ରୁମ୍ଟା ଚାଲିଛି। ବସିଛି ଗୁମାଣ, ମାନେ ସକାଳ 4ଟାରେ ଭୋଗ ଲାଗେ ଆମର, ମାନେ ଫଳ ଭୋଗ ସକାଳୁ ହୁଏ। ଏଠି ଆପଲ୍ ଆଉ କଦଳୀକିରି ଭୋଗ ଲାଗିଯାଇଛି, ମାଆଙ୍କ ପାଖରେ 2ଟା ଦୀପ ବି ଲାଗିଛି। ଏଠି ଦେଖୁଥିବେ ମାଣ ମୁଁ ବସେଇ ଦେଇଛି, ଏଇ ଖଟୁଳିଟି ସେଇଦିନ ମାନେ ବାବାଙ୍କର ମା ମହାଲକ୍ଷ୍ମୀଙ୍କର ମୁଁ ଆଣିଥିଲି, ଆଉ ଏଇଟାକୁ କଲର୍ ଦେଇନି କାହିଁକି ନା ସଙ୍ଗେ ସଙ୍ଗେ ଆଣିଥିଲି। ଏବେ ତ ଦେଖୁଥିବେ ସଂକ୍ରାନ୍ତି ପୂର୍ବ ଦିନ ମୁଁ ଆଣିଲି, ସଂକ୍ରାନ୍ତି ଦିନ ସବୁ ଦୋକାନ ବନ୍ଦ। ଆଉ ଏଇଟା ଆହୁରି କଲର୍ ଫଲର୍ ଲାଗିବ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ଏଠି ବସିଛି ଆମର ମାଣ, ବାରିପଟ ଗୋବର ଚିତା ଦିଆ ହେଇଛି, ଦେଖୁଥିବେ ବିରି ଚାଉଳ ବାଟିକିରି ରଖିଛି, ଚକୁଳି ହବ। ଆଉ ଏଇଟା ଆମର ତ ତରକାରୀରେ ପଡ଼ିବ, ଦେଖୁଥିବେ ଆଉ କୌଣସି ଜିନିଷ ପଡ଼ିବନି ତରକାରୀରେ, ମା ମହାଲକ୍ଷ୍ମୀଙ୍କର ଭୋଗଜ ଲାଗେ। ଏଇଟା ହେଉଛି ଆମର ଝୁଡ଼ୁଙ୍ଗ ମଞ୍ଜି, ଝୁଡ଼ୁଙ୍ଗ ମଞ୍ଜିକୁ ମୁଁ ରାତିରେ ଭିଜିରେ ଦେଇଥିଲି ବହୁତ। ଏଇ ସେ ଛୁ ନା ସେଟା ପିନ୍ଧିକିରି କ'ଣ ସେଟା ପିନ୍ଧିଛୁ, ଏଇଟା ଭିଜା ହେଇଯାଇଛି ପାଣିରେ। ଆଉ ଏଇଟା ଦେଖୁଛି ବିରି ଚାଉଳ ବତରା ହେଇଯାଇଛି, ଏଥିରେ ମୁଁ କ୍ଷୀର ଅଛି କାହିଁକି ନା କ୍ଷୀରରେ ଏତେ ମୁଁ ବନେଇବି, ମାନେ ସେଇଟା ଆମର ଅଟକାଳି ଏଥର ହବ। ଆମର ଏଇ ଦ୍ୱିତୀୟ ପାଳିରେ ଚକୁଳି ଅଟକାଳି ଭାତ ଡାଲି ତରକାରୀ ଖଟା କ୍ଷୀରି ସବୁ ଏମିତି ହୁଏ। ଧଳା ଧଳା ଗୁରୁବାର ମାର୍ଗଶୀର ମାସ ଗୁରୁବାରରେ ପୁରା ହ୍ୱାଇଟ୍ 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 ଏମିତି ଚାଲିଛି। ଆଉ ବହୁତ ରାତିରୁ ଉଠିଲିଣି, ଉଠିକିରି ବାପରେ ଆଖି ଫାଖି କମି ଲାଗୁଛି, କାମ ପ୍ରେସର ହେଇଯାଉଛି ଟିକେ। ଆଉ ଏକା ଏକା ସବୁ କାମ କରିବାଟା ବହୁତ ମାନେ ମୋତେ ହେଲେ କଷ୍ଟ ହେଇଯାଉଛି, କ'ଣ କରିବା। ହଉ ଚାଲୁ, ମୁଁ ପୂଜାବିଧି ଏମିତି ତ ମୋର ବି କେତେ କଷ୍ଟ ହେଲେ ବି ମୋତେ ରାତି ନିଦ ହେବନି, ମୁଁ ରାତିରୁ ଉଠିବି ଏମିତି, ମୋର ରାତିରେ ବି ବାରମ୍ବାର ନିଦ ଭାଙ୍ଗିବ। ଲୋକମାନେ କ'ଣ ଆଲାର୍ମ ଦିଅନ୍ତି ମୋବାଇଲରେ ଶୁଅନ୍ତି, ହେଲେ ବି ମୋର ସେଥିନାହିଁ, ମୁଁ ଟୋଟାଲ ଆଲାର୍ମ ଫାଲାର୍ମ ନାହିଁ। ମୋତେ ଯଦି ପୂଜା ବିଧି ଏଇଯାକ ପଡ଼େ ଟୋଟାଲ ମୋ ଆଖିରେ ନିଦ ଆସିବନି, କେତେ ଥକା ଲାଗିଲେ ମଧ୍ୟ କେତେ ହାଲିଆ ଅଳସୁଆ ଲାଗିଲେ ମଧ୍ୟ ମୁଁ ଉଠି ପଡ଼ିବି, ମୁଁ ଅଳସୁଆ କରିବିନି କାହିଁକି ନା ଅଳସୁଆ ଲାଗିବନି ମୋତେ। ଆଉ ଏମିତି ତ ଦେଖିବା, ପୂଜା ତ ହେବ, ରୋଷେଇ ହେଇନି, ଶାଗ ଭଜା ହେବ, ବହୁତ ପ୍ରକାର ଆଜି ତ ରୋଷେଇବାସ ହେବ ଜାଣିଥିବେ। ଆଉ ମାଆଙ୍କ ପାଖରେ ମା ମହାଲକ୍ଷ୍ମୀ ପାଖରେ ଭୋଗ ଲାଗିବେ, ଆଉ ତିନିପାଳିରେ ଗୁରୁବାର ଦିନ ମୁଁ ମାଣ ବସେଇଦେବି କାହିଁକି ନା ଅସଜ ବସଜ ହେଇଗଲେ ଆଉ ମାଆଙ୍କର ମାଣ ବସିବନି, ଆମର ହେଉଛି ବଡ଼ ବଂଶ, ଆଉ ସେ ଯୋଗୁଁ ଯଦି ଅସଜ ହେଇଯିବ ଆଉ ମାଣ ବସିବନି, ସେଥିଯୋଗୁଁ ମୁଁ ଆରଥରକୁ ମାଣ ବସେଇଦେବି। ଆଉ ଚାଲ ଏମିତି ତ ହେଉଛି କେଉଁପଟେ କେଉଁ ମାନେ ସବୁ ତ ଗୋଟେ ସାଇଡ୍ ନାହିଁ, ସବୁ କେଉଁଠି କେଉଁ ପଟେ କେମିତି ହୁଏ, ଆମର ଏପଟେ କେମିତି ହୁଏ, ବାଲେଶ୍ୱର ପଟେ କେମିତି ହୁଏ, ମାନେ ଯାଜପୁର ପଟେ କେମିତି ହୁଏ, କେଉଁ ପଟେ କେମିତି ସବୁ ହୁଏ, ଭାଇମାନେ ବି ମୋତେ କହୁଛନ୍ତି। ଆମର ମାନେ ଏପଟେ ଏତେ ନୋଡ଼ା ପର୍ବପର୍ବାଣି, ମାର୍ଗଶୀର ମାସ ଗୁରୁବାର ତ ବହୁତ ସୁନ୍ଦରରେ ମୋତେ ଭଲ ଲାଗେ, ମୋତେ ସବୁ ମାସ ତ ମୋର ମାର୍ଗଶୀର, ସବୁ ଗୁରୁବାର ମୋର ମାର୍ଗଶୀର ମାସ ଗୁରୁବାର, ସେମିତି କିଛି ନାହିଁ। ହେଲେ ବି ଖାସ କରି ଯେଉଁ ମାଆଙ୍କର ମାଣ ବସି ପୂଜା ହୁଏ, ଏଇଟା ବହୁତ ଭଲ ଲାଗେ, ଖୁସି ଲାଗେ ଆଉ ଶ୍ରଦ୍ଧା ଲାଗେ, ଏତେ ଘର ଖୁସି ମାନେ
ମାନେ ତାର ଯୋଉ ମାନେ ବାସ୍ନାରେ ଘରଟା ପରିପୂର୍ଣ୍ଣ ହୋଇଯାଏ। ମା ମହାଲକ୍ଷ୍ମୀ ସତରେ ଆସନ୍ତି ଆଉ ବହୁତ ଭଲ ଲାଗେ, ଖୁସି ଲାଗେ, ଘରଟା ପୁରା ପୂର୍ଣ୍ଣ ପୂର୍ଣ୍ଣ ଲାଗେ। ଏମିତି ଚାଲିଛି ସେଠି ମୋ ମାଆଙ୍କର ତ ମାଣ ବସେଇଛି ଦେଖିଥିବେ। ଆଉ ହବ ତାପରେ ଏବେ ଏଇଟା ସକାଳ ହେଲା ପୂଜା, ତାପରେ ଆଉ ଥରେ ସେ ମାଣ ଉଠା ହବ, ଫୁଲ କଡ଼ା ହବ, ସେଥିରେ ଆମେ ବେଲପତ୍ର ଆମର ଯେଉଁ ଅଁଳା ପତ୍ର ଫୁଲ ଚନ୍ଦନ ସିନ୍ଦୁର ପୁଣି ଦିଆହବ, ତାପରେ ଆଉ ଥରେ ପୂଜା ହବ, ଭୋଗ ଲାଗିବ। ଆଉ ଅଁଳା ଆଉ ହଳଦୀରେ ମାଆଙ୍କୁ ସ୍ନାନ କରାହବ, ଚନ୍ଦନ ସିନ୍ଦୁର ଦେଇକିରି ମାଆଙ୍କୁ ବସାହବ, ଆଉ ଥରେ ବହୁତ କାମ ଅଛି। ଆଉ ଚାଲ ଏତିକି ମୁଁ କଥା ହେବି, ଆହୁରି ଆଗକୁ ଦେଖିବା କ'ଣ କରୁଛି। ମାଆଙ୍କୁ ଏବେ ସଜବାଜା ହେଇଗଲାଣି, ମାଆଙ୍କର ଏବେ ଭୋଗ ଲାଗିବ, ଝୋଟି ଚିତା ଫୁଲ ସବୁ ମାଆଙ୍କ ପାଖରେ ଲାଗିକି ଯାଇଛି ଦେଖୁଥିବେ। ଏଠି ବି ଅରୁଆ ଚାଉଳକୁ ଭିଜା ହେଇଛି, ଏଇଟା ଅରୁଆ ନୂଆ ଅରୁଆ ଚାଉଳରେ କ୍ଷୀରି ଟିକିଏ ବନା ହବ। ତାପରେ ଏଥିରେ ଦେଖୁଥିବେ ଅଛି ଡାଲି, ଏବେ ଅରୁଆ ଚାଉଳକୁ ଭିଜା ହେଇଯାଇଛି ପାଣିରେ, ଏଥିରେ କ୍ଷୀରି ହବ। ଆଉ ଏଠି ଆମର ମୁଗ ଡାଲି ଭୋଗ ଲାଗିବ, ମୁଗ ଡାଲି ହେଇଯାଇଛି। ଆଉ ମାଆଙ୍କର ଜାଣିଥିବେ ଖୋସୁଡ଼ା ଶାଗରେ ବହୁତ ଶ୍ରଦ୍ଧା, ମାଆଙ୍କ ପାଇଁ ଶାଗ ଭଜା ହେଇଯାଇଛି ଖୋସୁଡ଼ା ଶାଗ। ଆଉ ଏଠି ଅଛି ଅରୁଆ ଅନ୍ନ, ଦେଖିଥିବେ ମାଆଙ୍କ ପାଖରେ ମାନେ ଅନ୍ନ ପ୍ରସାଦ ଭୋଗ ଲାଗୁଛି। ଆଉ ଏଇଠି ହେଉଛି ଭାତ ଡାଲି ତରକାରୀ ଶାଗ ଭଜା ମାନେ ଚିତଉ ଅଟକାଳୀ କ୍ଷୀରି ସବୁ କିଛି ହେଇଛି, ଭୋଗ ଲାଗିଛି ମାଆଙ୍କ ପାଖରେ। ଆଉ ଏବେ ଯିବା ପଞ୍ଚ ଆଳତୀରେ ଆଳତୀ କରିବା, ଆଉ ମାଆଙ୍କର ପାଖରେ ଦହି ଗୁଡ଼ ପୂଜା ହୁଏ, ଫଳ ଭୋଗ ହୁଏ, ଏମିତି ସବୁ ଲାଗିଛି। ଆପଣମାନଙ୍କ କେଉଁଠି କେଉଁ କେମିତି ପୂଜା ମାଣବସା ହୁଏ, ଆମର ତ ଏପଟେ ଏମିତି। ଆଉ ଆମର ଏଇଟା ହେଉଛି ଦ୍ୱିତୀୟ ପାଳି ଗୁରୁବାରରେ ଆମର ଏମିତି ପିଠାପଣା ହୁଏ, ପିଠାପଣା ହୁଏ ମାନେ କ୍ଷୀରି ଅଟକାଳୀ ଆଉ ଚକୁଳି ଭାତ ଡାଲି ତରକାରୀ ଖଟା କ୍ଷୀରି ସବୁ ଏମିତି କରିକି ଭୋଗ ଲଗାନ୍ତି। ଏବେ ହବ ପଞ୍ଚ ଆଳତୀରେ ଆଳତୀ କରାହବ, ତାପରେ ଦୁଇ ଚାଉଳ ପଡ଼ିକିରି ମାଆଙ୍କୁ ମାନେ ଦୁଇଟାରେ ମାଆଙ୍କର ପହଡ଼ ଉଠିବ, ତାପରେ ହବ ଗୁରୁବାର ଦିନର ଏମିତି ନୀତିନିୟମ ବିଷୟରେ ତ ମୁଁ ଆପଣମାନଙ୍କୁ କହୁଛି, କାହାର କପଟେ କେମିତି କରାଯାଏ ପ୍ଲିଜ୍ ଟିକେ କହିବେ। ପବିତ୍ର ଗୁରୁବାର ମାର୍ଗଶୀର ମାସ ଗୁରୁବାରରେ ମାଆଙ୍କର ଖାସ କରି ବହୁତ ଭଲ ଲାଗୁଛି, ମାନେ ଏତେ ଖୁସି ଲାଗୁଛି ଯେ ପୂଜା ବିଧି ଦିନଟା ବହୁତ ଭଲ ଦିନ, ହେଲେ ବି ଘରେ କିଏ ନାହାନ୍ତି, ଏକା ଅଛି, ପୂଜା ବିଧି କଲେ ବି ଅଳ୍ପ ଅଳ୍ପ କରିଛି, କାହିଁକିନା ଭୋଗ ମଧ୍ୟ ଅଧିକ ଅଧିକ ବାଢ଼ିନି, ଫିଙ୍ଗା ହବନି ମାଆଙ୍କର ପ୍ରସାଦ, ସେଥିଯୋଗୁଁ ମୁଁ ଅଳ୍ପ ଅଳ୍ପ ସବୁଥିରେ ଅଳ୍ପ ଅଳ୍ପ ଟିକେ ଚକୁଳି ମଧ୍ୟ ଗୋଟେ ଗୋଟେ ପୂଜା କରିଛି, କ୍ଷୀରି ମଧ୍ୟ ଗୋଟେ ବେଲାଏ ବେଲାଏ ପକେଇଛି, ବହୁତ କିଛି ନାହିଁ, କାହିଁକିନା ମାଆଙ୍କର ଭୋଗ ତ ଫିଙ୍ଗା ହବନି ନା, ଖାଇବାକୁ ପଡ଼ିବ। ଆଉ ଦେଖୁଛି ତ ଘରେ ତ କିଏ ବି ନାହାନ୍ତି, ମୁଁ ଏକା ଅଛି, ପୁଅ ଅଛି, ସିଏ ତ ଟୋଟାଲ ଖାଇବନି, ଭୋଗ ଅଳ୍ପ ଟିକେ ଖାଇବ। ଆଉ ଚାଲ ସେଥିଯୋଗୁଁ ମୁଁ ବନେଇଛି ବହୁତ, ମାନେ ଏମିତି ତ ଅଳ୍ପ ଅଳ୍ପ ବନେଇ ହଉନି, ବହୁତ ବନେଇ ହେଇଯାଉଛି, ହେଲେ ବି କ'ଣ କରିବା। ହଉ ମାଆଙ୍କର ତ ଗୋଟେ ଦିନ ଏମିତି ଲାଗୁଛି, ପ୍ରତ୍ୟେକ ଗୁରୁବାର ଦିନ ଏମିତି ଭୋଗ ହେଲେ ବହୁତ ଖୁସି ଲାଗୁଛି। ଏଇଟା ହେଲା ଦ୍ୱିତୀୟ ପାଳି ହେଇଗଲା, ପ୍ରଥମ ପାଳି ତ ଗଲାଣି, ପ୍ରଥମ ପାଳି ଦିନ ଆମର ତ ଦୁଇଟା ଟ୍ୱିନ୍ସ ବେବି ଆସିଥିଲେ, ମୁଁ ସେପଟେ ମେଡ଼ିକାଲ ରହିଯାଇଥିଲି, ଏପଟେ ବାବୁ ବସେଇଥିଲା ମାଣ। ଆଉ ଚାଲ କ'ଣ କରିବା, ଏମିତି ତ ଆପଣଙ୍କୁ କହୁଛି, ପୂଜା ହେଇସାରିଲା ପରେ ପୁଣି ଯିବି ଆପଣମାନଙ୍କ ସାଙ୍ଗରେ କଥା ହେବି। ମାଆଙ୍କ ପାଖରେ ଏବେ ଭୋଗ ଲାଗିବ, ଲକ୍ଷ୍ମୀ ନାରାୟଣ ଚାଉଳରେ ଆମର ଯୋଉ ଅରୁଆ ଚାଉଳ ହଉଛି ନୂଆ ଅରୁଆ ଚାଉଳରେ ଆମର ଦୁଇ ଚାଉଳ ପଡେ ଘରେ। Thank you.
माँ पाखे आरती हेल्ले पंच आरती हूँ मानते पांचटा पंच आरती हेटा आम दरकार सब भगवान पे कि पंच आरती कले बहुत भल से जोर समस्ते भी पंच आरती करा हूँ माँ को दही भोग लगता लक्ष्मीनारायण ভিডিওটি লং হয়ে যাব নহলে গুরুবার মানে লক্ষ্মী পুরাণ গাইকি আপন মানুষ শুনে থাকি হো মু অল্প টিকে গাইকি শুনেবি আপন মানুষ মু এবে টিকে পূজা করি যাবি বাবাঙ্ক পাখরে পূজা সারলা পরে মু পুনি আসিবি আপন মানুষ অল্প টিকে মু শুনেবি মা লক্ষ্মী পুরাণ চল যিবা মাঙ্কর পতি মানে সব নারী কর আজি হচ্ছি পদ্য অধি মধ্যে মানে আজি তো পৃষ্ঠটাকে পুরা সারিবাকে পড়িব সমস্ত মা মহালক্ষ্মীঙ্কর লক্ষ্মীপুরাণ সমস্তে গাই থাকতু অন্যকে শুনে থাকতু বহুত ভালো বহু মাঙ্কর আশীর্বাদ রহব আপনার ঘর আপনার পরিবার উপরে আচ্ছা চলো মু তো যদি বইটা আজ সারিবি তাহলে আপনার ভিডিওটি দেখবেনি লং হয়ে যাব অল্প টিকি মু গাইকি মা মহালক্ষ্মীঙ্কর পুরাণটি শুনেছি আর সমস্তে ধ্যান দিয়ে শুণতু যদি ভালো লাগু থাকে মা মহালক্ষ্মীটি পদকে নিহতি ভাবে জনাইবে নমস্তে কমলা মাগো সাগর ধুলণী নমস্তে নমস্তে লক্ষ্মী বিষ্ণুঙ্ক ঘরণী নমস্তে কমলা মায়ে অতি দয়াবতী সাবর জঙ্গী মকিটু আদি পাড়ু নীতি তোর দয়া বলে মা গো দরিদ্র জনার কুয়ই অচল বিচ জিণই কুবের তোর দ্রোহী জনে মাগো অন্ন মিলই যেতে অরজিলে কেবে পেট ন পুরই তোর চরিত্র মন দেই যে শুনই কিয় বা ভগতি ভাবে সর্বদা শুনই তাহার চরিত্র পণ যায় দূর হই সর্বদা প্রসন্ন তাকু হেউ মহামাই এণু তো চরণে মাগ অশেষ প্রণাম করুছি পুরা এবারে মোর মন শ্রাম তো চরিত্র কিঞ্চিত মু করিবি রচনা জগত জননী দিয় দিয় দিব্য জ্ঞান দিনে যে নারদ পরাশর মুনি দুই ভ্রমি ভ্রমি এক গ্রামে প্রবেশিলে যাই সেই দিন মার্গ শির মাস গুরুবার পর্ব পড়িলা সর্বপুরবাসীঙ্কর প্রতিঘর দ্বার গোময়রে লিপা হই লক্ষ্মী দেবী পাদ পদ্মচিত লক্ষ্মী পাদ পদ্মচিতা পড়িলা তহি নারী মানে স্নান সারি পিঁধি ছিন বাস লক্ষ্মীঙ্ক পূজারে সর্বে হইচন্তি বস ব্রাহ্মণ কঠারু যে চণ্ডাল পরিজন্তে লক্ষ্মীঙ্ক পূজারে রত অছন্তি সমস্তে
हुळहुळि शबदरे पूरिछि गगना देखिए देखिए उछव देखिए उछव रीति विधाता नंदन। आसन रु उठाई गला आ जो माँ आसन टी आनी देखे नी ए कलर देवाक पड़ो रेड कलर देले बहुत भल लगे ये इंटी आसन टा देखु माँ को भी लगे सारे मत कलर टा भल लगे छाड़ब ना कौन केजा आचु बहुत बढ़िया लगुच भल लगुच कलर टा ना कौन सुंदर लगुच ना कम सरला पूरा माँ को कम सरला माँ को आसन रु माँ को उठा हीगला आओ खाली ए सब कम सर हिं प्रसाद सारे ना सारे सब कम सर तर जी ए प्रसाद सारे आचु टिके लगे आचु लगे नी लेट है आचु भी टे लगे पकेली तापर जी खाइबा प्रसाद टिके सारी सारापर बहुत रोष कर देखु थे ये सब ये खीरी बनई पिठा मुझे बनईनि बेस कहीं पिठा तो रही भल लगे से अल्प टिके पिठा बन बन पूजा खाली कर बनई गरम गरम खाइले भल लगे आ देखा एवं खाईदे माँ को प्रसाद जी अच्छी खाइबे हो कौन कराक जहाँ बढ़ा रखीदे फ्रिज्रे कल की खाइबा एमती आ कौन करा तो गुरुवार खाइबार ना गोटे टाइम खाइबार किमी तो समस्त को भी भल लगुव मत जमी भल लगुच समस्त भल लगुव खुशी लगुव।